ନମସ୍କାର, ଫୁଡ୍ ହଣ୍ଟର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣି ରଖିବା ସାମଗ୍ରୀ ସବୁ ଭେଣ୍ଡି ପୋସ୍ତକ ବନେଇବା ପାଇଁ। ଏଇଟା ଗୋଟେ ଡ୍ରାଏ ଆଇଟମ୍ ଏବଂ ଏହା ଭାତ ସାଙ୍ଗରେ ବହୁତ ଟେଷ୍ଟି। 200 ଗ୍ରାମ ଫ୍ରେଶ୍ ଭେଣ୍ଡି। ଭେଣ୍ଡିକୁ ଲମ୍ବା କାଟି ନେବା। ଲମ୍ବା କଟା ପିଆଜ, ଭେରସୁଙ୍ଗା ପତ୍ର, ଗୋଟେ ଛୋଟ ଚାମଚ ଜିରା, ପୋସ୍ତକ 10 ଗ୍ରାମ, 8ଟି ରସୁଣ କୋଲା, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ଅଦାକୁ ଆମେ ପାଣିରେ ଅଧଘଣ୍ଟା ବତୁରାଇବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, 4 ବଡ଼ ଚାମଚ ସୋରିଷ ତେଲ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, କସୁରୀ ମେଥି ଗୋଟେ ଛୋଟ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡର। ବତୁରେଇ ରଖିଥିବା ରସୁଣ, ପୋସ୍ତକ, ଅଦା, ଲଙ୍କାକୁ ଆମେ ଭଲସେ ବାଟି ଗୋଟେ ଥିକ୍ ପେଷ୍ଟ ବନେଇ ରଖିନେବା। ପ୍ୟାନ୍କୁ ଗରମ ହେବା ପାଇଁ ଆମେ ରଖିଦେବା। ସେଥିରେ ଆଡ଼୍ କରି ନେବା 2 ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ଆମେ ଆଡ଼୍ କରିନେବା 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ସେଥିରେ ଭେଣ୍ଡି ଆଡ଼୍ କରିନେବା। ବର୍ତ୍ତମାନ ପ୍ୟାନ୍ରେ ଭେଣ୍ଡିକୁ ଆଡ଼୍ କରି ଆମେ ଭଲସେ ଭାଜି ନେବା। ସେଥିରେ ଆଡ଼୍ କରିନେବା ସାମାନ୍ୟ ଲୁଣ। ଲୁଣ ବର୍ତ୍ତମାନ ଆମେ କେବଳ ଭେଣ୍ଡି ପାଇଁ ଆଡ଼୍ କରିବା, ପରେ ଆମେ ମସଲା ପାଇଁ ନେଇନେବା। ବର୍ତ୍ତମାନ ଭେଣ୍ଡିଟିକୁ ଆମେ ଗୋଟେ ସାଇଡ଼୍ରେ ରଖିଦେଲେ। ଏବେ ସମାନ ପ୍ୟାନ୍ରେ ଆମେ ଆଉ ଗୋଟେ ଛୋଟ ଚାମଚ ତେଲ ଗରମ ହେବା ପାଇଁ ରଖିଦେବା। ତେଲ ଗରମ ହୋଇଗଲେ ସେଥିରେ ଆଉ ସାମାନ୍ୟ ଜିରା ଆଡ଼୍ କରିଦେବା। ଜିରା ସାମାନ୍ୟ ଫୁଟିଗଲା ପରେ ଆମେ ଆଡ଼୍ କରିବା ପତଳା ଲମ୍ବା କାଟି ରଖିଥିବା ପିଆଜ ଖଣ୍ଡ ଏବଂ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଓ ପିଆଜର ଛୁଙ୍କ ଭେଣ୍ଡି ଆଇଟମ୍ରେ ବହୁତ ବଢ଼ିଆ ଲାଗେ। ସ୍ପେଶିଆଲି ପୋସ୍ତକ ସାଙ୍ଗରେ ଯଦି ଆପଣ କୌଣସି ଆଇଟମ୍ ବନାଉଛନ୍ତି, ତେବେ ପିଆଜ ଓ ଭେରସୁଙ୍ଗା ପତ୍ରର ଛୁଙ୍କ ଦିଅନ୍ତୁ। ଦେଖିବେ, ଗୋଟେ ବହୁତ ବଢ଼ିଆ ବାସ୍ନା ଆପଣଙ୍କ ତରକାରୀରେ ଆଡ଼୍ ହୋଇଯିବ। ବର୍ତ୍ତମାନ ମୁଁ ପିଆଜକୁ ସାମାନ୍ୟ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ମୋର ପିଆଜଟି ସାମାନ୍ୟ ଲାଲ ହୋଇଗଲେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବି କଲର୍ ପାଇଁ ଏବଂ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ଭଲସେ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବି। ମୋର ମସଲାଟି ଭଲ ଭାବେ ଭାଜି ହୋଇଗଲେ ମୁଁ ସେଥିରେ ପୂର୍ବରୁ ବାଟି ରଖିଥିବା ପୋସ୍ତକ, ଅଦା, ଲଙ୍କା ଏବଂ ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ସ୍ଲୋ ଫ୍ଲେମ୍ରେ ମୁଁ ଆଉ 2 ମିନିଟ୍ ଭାଜି ନେବି। ମସଲାଟି 2 ମିନିଟ୍ ଭଲସେ ଫ୍ରାଏ ହୋଇଗଲା ପରେ ଆମେ ସେଥିରେ ଅଧ କପ୍ ପାଣି ଆଡ଼୍ କରିଦେବା ଏବଂ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ମସଲାରେ ପାଣି ଆଡ଼୍ କଲା ପରେ ଫ୍ଲେମ୍କୁ ସାମାନ୍ୟ ବଢ଼େଇ ଦେଇଛି ଏବଂ ଫୁଟିବାକୁ ଛାଡ଼ି ଦେଇଛି। ମୁଁ ବର୍ତ୍ତମାନ ମସଲାରେ ମୋର ପୂର୍ବରୁ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରି କିଛି ଲୁଣ ଆଡ଼୍ କରିଦେବି। ସଲ୍ଟ ଆମେ ଟେଷ୍ଟ ଅନୁସାରେ ବାଲାନ୍ସ କରିନେବା। ପୂର୍ବରୁ ମୋର ଭେଣ୍ଡିରେ ସାମାନ୍ୟ ଲୁଣ ଥିଲା। ଏବେ ମୁଁ ଏହାକୁ କଭର୍ କରି ଆଉ 2 ମିନିଟ୍ ରଖିଦେବି। ଏହି ଷ୍ଟେଜ୍ରେ ମୋର ଭେଣ୍ଡି ଓ ମସଲାଟି ସମ୍ପୂର୍ଣ୍ଣ ରୂପେ ମିଶିଯାଇଛି। ମୁଁ ସାମାନ୍ୟ ପାଣି ଆଡ଼୍ କରିନେବି ଏବଂ ପାଣି ଆଡ଼୍ କଲା ପରେ ଆଉ 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ କଭର୍ କରି ଏଠାରେ ମସଲାଟିକୁ କୁକ୍ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଭେଣ୍ଡିଟି ବହୁତ ଭଲସେ ଫୁଟି ଯାଇଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବି ଏବଂ ଭଲ ଭାବେ ମିଶାଇ ଦେବି। ପ୍ରାୟ 2 ମିନିଟ୍ ପରେ ଭେଣ୍ଡି ମୋର ସିଝି ଯାଇଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିନେବି। ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ବସାଇ ମୁଁ କାଢ଼ି ନେବି ଡ୍ରାଏ ଭେଣ୍ଡି ପୋସ୍ତକ। ଘରେ ବନେଇ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଧନ୍ୟବାଦ।